ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କ୍ରୀଡ଼ାରେ ଲଗାତାର ଭାବେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରରେ ଚମ୍ପିଅନ ବିଜେତା ହୋଇଥିବାରୁ ବିଭିନ୍ନ ଖେଳାଳି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହି ବ୍ଲକର ସଇଁତଳା ବାଳିକା ବିଦ୍ୟାଳୟ ଓ SSD ବିଦ୍ୟାଳୟ ଲଗାତାର 3 ବର୍ଷ ଧରି ଫୁଟବଲ ଖେଳରେ ଜିଲ୍ଲା ଓ ରାଜ୍ୟରେ ସଫଳତା ଅର୍ଜନ କରିଛନ୍ତି। ରାଜ୍ୟସ୍ତରରେ ଆମେ ଯୋଗଦାନ ଦେଲୁ ଓ ପ୍ରତିନିଧି ଭାବରେ କୃତଜ୍ଞ ଅର୍ପଣ କରୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଓ ଆମେ ସେଠାରେ ସାର୍ଟିଫିକେଟ୍ ଓ ଶିଳ୍କ ପାଇ ବହୁତ ଖୁସି ହେଉଛୁ। ଏହି ଛାତ୍ରୀମାନଙ୍କୁ ଶିକ୍ଷକ ସସ୍ୟଦେବ ଜାନି ପ୍ରଶିକ୍ଷଣ ପ୍ରଦାନ କରିବା ସହ ଉତ୍ତମ ଦିଗଦର୍ଶନ ଦେଇଥିଲେ। ଫୁଟବଲ ଖେଳିକରି ତାଙ୍କର ପରିଶ୍ରମ କରି ଜିଲ୍ଲା ସ୍ତରରୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇ ଡିଷ୍ଟ୍ରିକ୍ଟ ସିଲେକ୍ଟ ହୋଇ ସେମାନେ ରାଜ୍ୟସ୍ତରରୁ ଖେଳିଗଲେ, ଆଉ ତାଙ୍କ ଅପ୍ରାନ୍ତ ପରିଶ୍ରମ ସେମାନେ ସଫଳତା ହେଇଥିଲେ। ଦେଖୁନ୍, ଆମ ସଇଁତଲାରେ ସଇଁତଲା ବ୍ଲକ ଗୋଟେ କ୍ରୀଡ଼ା ମାଟି ଏବଂ ଚଣ୍ଡୀସ୍ଥଳୀ, ବହୁତ ଆଗରୁ ଫୁଟବଲ ସଇଁତଲା ନାଁ ଅଛି। କିନ୍ତୁ ଆଜି ଆମ ବୈଦାର ମ୍ୟାଡ଼ାମ୍ ଆଉ ରଞ୍ଜିତା ମ୍ୟାଡ଼ାମ୍ ଝିଅମାନଙ୍କୁ ଖେଳାଲେ, ତାପରେ ସେ ମୋତେ ଆମକୁ ସେ ଖୋଜିକରି ଆଣିଲେ, ଆଜ୍ଞା ଟିକେ ଆପଣ କୋଚିଂ ଟିକେ କରୁନ୍, ଇଏ ସେ କରୁନ୍ ବୋଲିକରି ସେ ମ୍ୟାଡ଼ାମ୍ ମାନେ ମୋତେ ରିକ୍ୱେଷ୍ଟ କଲେ, ତାପରେ ମୁଁ ତାଙ୍କୁ ପରିଶ୍ରମ କଲି। କିନ୍ତୁ ଆମ ସଇଁତଲା ହାଇସ୍କୁଲରେ ଅନେକ PT ଅଛନ୍ତି, ଅନେକ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ପ୍ରଚେଷ୍ଟା ନାହିଁ କି କୌଣସି କ୍ରୀଡ଼ା ଉପରେ ତାଙ୍କର କୌଣସି ଧ୍ୟାନ ନାହିଁ। ଏହିସବୁ ସଫଳତାରେ ବ୍ଲକ ଖେଳ ସଂଯୋଜକ ରଞ୍ଜିତା ମିଶ୍ର ଓ SSD ଖେଳ ଶିକ୍ଷୟତ୍ରୀ ସାଧନା ବହିଦାରଙ୍କ ତତ୍ତ୍ୱାବଧାନରେ ଛାତ୍ରୀ ରୀନା ଖେତି, ଲିଲି ବେହେରା, ଦ୍ରୌପଦୀ ଖେତି, ପୁଷ୍ପାଞ୍ଜଳି ଭୋଇ, ରୀମା ଭୋଇ ଓ ନିରୁପମା ରଣା ପ୍ରମୁଖ 6 ଜଣ ଛାତ୍ରୀଙ୍କୁ ସଫଳତା ଅର୍ଜନ କରିଥିବାରୁ ସମସ୍ତେ କୃତଜ୍ଞତା ଜଣାଇଥିଲେ। ଆଉ ଖୁସିର କଥା ଯେ ଲଗାତାର 3 ଥର ଆମର ଫୁଟବଲରେ ଆମର ସଇଁତଲା ବ୍ଲକ ଚମ୍ପିଅନ ହୋଇଥିଲା, କିନ୍ତୁ ଏଥର ରନର୍ସ ଅପ୍ ହୋଇଛେ। ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ କବାଡ଼ିରେ ଲଗାତାର 6 ଥର ଚମ୍ପିଅନ ହେଇସେ ଆମର ସଇଁତଲା ବ୍ଲକ ହୋଇସାରିଛି, ଆଉ ସେଥିରେ ଆମର SSD ବିଦ୍ୟାଳୟର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏହି ସଫଳତା ଯୋଗୁଁ ଅଞ୍ଚଳବାସୀ ଓ ସହରର ବିଭିନ୍ନ ଜାଗାରୁ ପ୍ରଶଂସାର ଛୁଅ ଛୁଟୁଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।